ଆଜି ଓଡ଼ିଶା ବାସୀଙ୍କୁ ବାର୍ତ୍ତା ଯେ ଆଜି ଓଡ଼ିଶାର ସୀମା ଆଜି ଅସୁରକ୍ଷିତ। ଯୋଉ ମାଟି ପାଇଁ ମାଟିର ସ୍ୱାଧୀନତା ପାଇଁ ଶହୀଦ ଜୟୀରାଜଙ୍କୁ ଏଭଳି ଭାବରେ ସଂଗ୍ରାମ କରିଥିଲେ ବିଶ୍ୱ ଇତିହାସରେ ତାଙ୍କୁ ଯେଭଳି ଭାବରେ ଡିସେମ୍ବର ଛଅ ତାରିଖ ଆଜି ବି ମେଦିନପୁର ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ ଆଜି ଯାହା ପଶ୍ଚିମବଙ୍ଗରେ ଅଛି ସେଇ ମାଟିରେ ଯେଭଳି ଦୁଇ ଗୋଡ଼ ଏବଂ ଦୁଇ ହାତକୁ ଦୁଇଟା ଡାଳରେ ବାନ୍ଧି ଫାଡ଼ି ଦିଆଯାଇକି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା ତାର ବାର୍ତ୍ତା ତାର ସୁବାର୍ତ୍ତା ତାର ଗର୍ବିତ ବାର୍ତ୍ତା ଆଜି ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ପ୍ରେରଣାର ଉତ୍ସ ଯେତେବେଳେ ଆଜି ଆମର ସୀମାକୁ ଆନ୍ଧ୍ରଠାରୁ ଆରମ୍ଭ କରି ଛତିଶଗଡ଼ ଝାଡ଼ଖଣ୍ଡ ପଶ୍ଚିମବଙ୍ଗ ମାରି ଆସିଲେଣି ସେତେବେଳେ ଆମର ଯେଉଁ ଶାସନ ବ୍ୟବସ୍ଥାକୁ ଆରମ୍ଭ କରି ଆମେ ଜନସାଧାରଣ ମଧ୍ୟ ନିଲିପ୍ତ ନିର୍ବିକାର ସେମାନଙ୍କୁ ସଚେତନ କରିବା ମାଟି ମନସ୍ତ କରିବା ମାଟି ପାଇଁ ସଂଗ୍ରାମର ଆହ୍ୱାନ ଦେବା ପାଇଁ ଆଜି ଜୟୀ ରାଜଗୁରୁଙ୍କର ପବିତ୍ର ଜୟନ୍ତୀ ଅବସରରେ ଏକ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ବିବେଚନା କରୁ। ଏହି ଜୟନ୍ତୀ ଓଡ଼ିଆ ଜାତି ପ୍ରତି ଏକ ମହାନ ଦିବସ। ଓଡ଼ିଆ ଜାତି ତାଙ୍କଠୁ ଶିଖିବା କଥା, ତାଙ୍କର ବଳିଦାନ ପାଇଁ ଶିଖିବା କଥା, ଯେ ଦେଶ ପାଇଁ ଜାତି ପାଇଁ ନିଜକୁ ଉତ୍ସର୍ଗୀକୃତ କରିବା, ଏହି ବାର୍ତ୍ତା ସେ ଦେଇଯାଇଛନ୍ତି ଓଡ଼ିଆବାସୀ। ଓଡ଼ିଆବାସୀ ଆଜି ମଧ୍ୟ ତାଙ୍କର ସୀମା ପାଇଁ, ତାଙ୍କର ଭାଷା ପାଇଁ, ତାଙ୍କର ସଂସ୍କୃତି ପାଇଁ ଜୟୀରାଜଙ୍କ ଆଦର୍ଶରେ ବ୍ରତି ହୋଇ ମାରି ଚାଲନ୍ତୁ ଆଗକୁ। ଓଡ଼ିଆ ଭାଷାକୁ, ଓଡ଼ିଆ ସଂସ୍କୃତିକୁ, ଓଡ଼ିଆ ସୀମାକୁ ରକ୍ଷା କରନ୍ତୁ।